ସକାଳ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ବହିର 1.3 ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ ବିଷୟଟି ପଢ଼ିବା। ଆମେ ପୂର୍ବ କାଳାଂଶରେ ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟଟି ପଢ଼ିଥିଲେ। ବର୍ତ୍ତମାନ ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ ବିଷୟଟି ପଢ଼ିବା। ଆମେ ପ୍ରଥମେ ଗୋଟିଏ ଉଦ୍ଭିଦ ନେବା। ଉଦ୍ଭିଦର କ'ଣ ସବୁ ଅଙ୍ଗ ଅଛି ଜାଣିବା। ସେହି ଅଙ୍ଗ ଗୁଡ଼ିକ ହେଲା ପତ୍ର, ଫୁଲ, କାଣ୍ଡ, ଶାଖା, ଫଳ, ଚେର। ସେହି ଅଙ୍ଗ ଗୁଡ଼ିକର କାର୍ଯ୍ୟ ବର୍ତ୍ତମାନ ଜାଣିବା। ପ୍ରଥମେ ଚେରର କାର୍ଯ୍ୟ ଜାଣିବା। ଚେର ଉଦ୍ଭିଦର ମୂଳରେ ଚେର ଥାଏ। ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖିଥାଏ। ଆମେ ନିଜେ ପରୀକ୍ଷା କରି ଜାଣିପାରିବା ଯେ କିପରି ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ରଖିଥାଏ। ଗଛଟି ଉପାଡ଼ିବା ପାଇଁ ଚେଷ୍ଟା କରିବା, ଦେଖିବ ଗଛଟି ସହଜରେ ଉପୁଡ଼ିବ ନାହିଁ, କାରଣ ଚେର ମାଟିକୁ ଜାବୁଡ଼ି ଧରି ରଖିଥାଏ, ଯାହାଫଳରେ ସହଜରେ ଗଛଟି ଉପୁଡ଼େ ନାହିଁ। ଆମକୁ ଅଧିକ ବଳ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ। କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା ମଧ୍ୟ କରନ୍ତି। ବର୍ତ୍ତମାନ ଚେରର କାମ ଜାଣିଲେ, ଏବେ କାଣ୍ଡ ବିଷୟରେ ଜାଣିବା। କାଣ୍ଡ। ମୁଁ ତୁମକୁ ଗଛର କାଣ୍ଡକୁ ଚିତ୍ର ମାଧ୍ୟମରେ ଚିହ୍ନେଇଲି। ଉଦ୍ଭିଦର କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧରି ରଖେ। କାଣ୍ଡ ହେଉଛି ଉଦ୍ଭିଦର ମୁଖ୍ୟ ଅଂଶ। କାଣ୍ଡ ଗଛକୁ ରୂପରେଖ ଦେଇଥାଏ। କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧରି ରଖେ। ଉଦ୍ଭିଦର କାଣ୍ଡକୁ ଯଦି ଆଘାତ ଦେବା, ତାହେଲେ ଉଦ୍ଭିଦଟି ମରିଯିବାର ସମ୍ଭାବନା ଥାଏ। ଉଦ୍ଭିଦର ଖାଦ୍ୟ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ କାଣ୍ଡ ଦ୍ୱାରା ହିଁ ଉଦ୍ଭିଦର ସବୁ ଅଂଶକୁ ଯିବା ଆସିବା କରିଥାଏ। ବର୍ତ୍ତମାନ କାଣ୍ଡ ବିଷୟରେ ଜାଣିଲେ, ଏବେ ପତ୍ର ବିଷୟରେ ଜାଣିବା। ପତ୍ର। ପତ୍ର ଗଛକୁ କେମିତି ସାହାଯ୍ୟ କରେ କହିଲ ଦେଖି? ପତ୍ରରେ ଉଦ୍ଭିଦ ଖାଦ୍ୟ ତିଆରି କରିଥାଏ। ଏଣୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର କହନ୍ତି। ପତ୍ର ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରିଥାଏ। ଶ୍ୱାସକ୍ରିୟା କ'ଣ ଆମେ ସଜୀବ ନିର୍ଜୀବ ବିଷୟରେ ପଢ଼ିଛେ। ସେହିଭଳି ଗଛ ମଧ୍ୟ ଶ୍ୱାସକ୍ରିୟା କରିଥାଏ। ଏଥିରୁ ପତ୍ର ଗଛକୁ ସାହାଯ୍ୟ କରିଥାଏ। ଆମେ ଜାଣିଛେ ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। ପତ୍ର ରୋଷେଇ କରି ସାରିବା ପରେ କିଛି ଅଦରକାରୀ ଜଳ ବଳି ପଡ଼େ। ସେହି ଜଳ ପତ୍ର ଦେଇ ବାହାରକୁ ଯାଏ। ବର୍ତ୍ତମାନ ପତ୍ରର କାମ କ'ଣ ଜାଣିଲେ, ଏବେ ଫୁଲ ବିଷୟରେ ପଢ଼ିବା। ଫୁଲ। ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ମୁଖ୍ୟ କଥା ହେଲା ଫୁଲରୁ ଫଳ ହୋଇଥାଏ। ଫୁଲ ବିଷୟରେ ଜାଣିଲେ, ବର୍ତ୍ତମାନ ଫଳ ବିଷୟରେ ଜାଣିବା। ଫଳ। ପ୍ରଥମେ ଫଳ ଗୁଡ଼ିକୁ ଆମେ ଖାଉ। ପ୍ରତ୍ୟେକ ଫଳ ଭିତରେ କିଛି ମଞ୍ଜି ଥିବାର ଦେଖିଛେ। ଏଥିରୁ ଆମେ ଜାଣିଲେ ସେହି ମଞ୍ଜିରୁ ନୂଆ ଗଛ ହୋଇ ଉଦ୍ଭିଦର ବଂଶ ବୃଦ୍ଧି ହୋଇଥାଏ। ଆମେ ବର୍ତ୍ତମାନ ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ ବିଷୟରେ ଜାଣିଲେ। ବର୍ତ୍ତମାନ ଉଦ୍ଭିଦ ଆମର କି କାମରେ ଲାଗେ ସେ ବିଷୟରେ ଜାଣିବା। ଉଦ୍ଭିଦ ଆମର କି କାମରେ ଲାଗେ? ଆମେ ପୂର୍ବରୁ ଜାଣିଛେ ଉଦ୍ଭିଦର ଚେର, କାଣ୍ଡ, ପତ୍ର, ଫୁଲ, ଫଳ ପ୍ରତ୍ୟେକ ଅଂଶ ଆମ କାମରେ ଲାଗେ। ଆମେ ଉଦ୍ଭିଦ ଠାରୁ ଆମେ ଖାଦ୍ୟଶସ୍ୟ, ଡାଲି, ପନିପରିବା, ତେଲ, ମସଲା, କାଠ, ଜାଳେଣୀ, ଔଷଧ ଆଦି ପାଇଥାଉ। ଏହା ବ୍ୟତୀତ ଉଦ୍ଭିଦ ଆମର ଆହୁରି ଅନେକ ଉପକାର କରିଥାଏ। ସେଗୁଡ଼ିକ ଆମେ ବର୍ତ୍ତମାନ ପଢ଼ିବା। ଉଦ୍ଭିଦ ବାୟୁକୁ ଅମ୍ଳଜାନ ଛାଡ଼େ। ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ। କିପରି କହିଲ ଦେଖି? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ଅମ୍ଳଜାନ ଛାଡ଼ିଥାଏ। ସେହି ଅମ୍ଳଜାନକୁ ପ୍ରାଣୀମାନେ ଶ୍ୱାସକ୍ରିୟାରେ ଗ୍ରହଣ କରିଥାନ୍ତି। ହଁ, କେତେକ ଉଦ୍ଭିଦର ଫୁଲରୁ ସୁବାସିତ ଅତର ପ୍ରସ୍ତୁତ ହୁଏ। ସୁଗନ୍ଧଯୁକ୍ତ ଫୁଲରୁ ଅତର ପ୍ରସ୍ତୁତ ହୁଏ, ଆମେ ପ୍ରତିଦିନ ବ୍ୟବହାର କରିଥାଉ। କେତେକ ଉଦ୍ଭିଦ ଆମକୁ ତନ୍ତୁ ଦିଅନ୍ତି। ଏହି ତନ୍ତୁରୁ ଆମେ ବିଭିନ୍ନ ଜିନିଷ ତିଆରି କରି ବ୍ୟବହାର କରିଥାଉ। ଯେପରି କପା ଗଛରୁ ତୁଳା ମିଳିଥାଏ। ସେହି ତୁଳାରୁ ସୂତା ବାହାର କରିଥାଉ। ସେହି ସୂତାରୁ ବିଭିନ୍ନ ପ୍ରକାର ପୋଷାକ ପ୍ରସ୍ତୁତ କରିଥାଉ। ଆମେ ସମସ୍ତେ ଦଉଡ଼ି, ବସ୍ତା, ଆସନ, ଗାଲିଚା ବ୍ୟବହାର କରୁଛେ। ସେସବୁ କେଉଁଠି ଆସିଛ କହିଲ ଦେଖି? ସେସବୁ ନଳିତା ଓ ବାରମାସୀ ଆଦି ଉଦ୍ଭିଦର ଝୋଟରୁ ତିଆରି ହୋଇଥାଏ। ଏଥିରୁ ଜାଣିଲେ ଉଦ୍ଭିଦ ଆମକୁ ପ୍ରତ୍ୟେକ ଜିନିଷ ଯୋଗାଇଥାଏ। ସେଥିପାଇଁ ଉଦ୍ଭିଦର ଯତ୍ନ ନେବା ନିହାତି ଦରକାର। ଏମିତି ଆହୁରି ବହୁତ ଜିନିଷ ଉଦ୍ଭିଦ ଠାରୁ ପାଇଥାଉ। ଆମେ ସମସ୍ତେ ପାଠ ପଢ଼ୁଛେ, ପଢ଼ିବା ପାଇଁ ଖାତା, ବହି, କଲମ, ପେନସିଲ୍, ରବର ଦରକାର। ସେସବୁ ମଧ୍ୟ ଆମେ ଏହି ଉଦ୍ଭିଦ ଠାରୁ ପାଇଥାଉ। ବାଉଁଶ, ସବାଇ ଘାସ ଆଦି ଉଦ୍ଭିଦର ମଣ୍ଡରୁ ଆମର ଅତି ଦରକାରୀ କାଗଜ ତିଆରି ହୁଏ। ସେହିପରି ରବର ଗଛର କ୍ଷୀରରୁ ରବର ପ୍ରସ୍ତୁତ କରି ଆମେ ପେନସିଲ୍, ଦାଗଲିଭା ରବର, ପେଣ୍ଡୁ ଓ ବିଭିନ୍ନ ପ୍ରକାର ଖେଳଣା, ସାଇକେଲ ଓ ଗାଡ଼ି ମଟର ଚକର ଟାୟାର, ଟ୍ୟୁବ୍ ଆଦି ଅନେକ ପ୍ରକାର ଦରକାରୀ ଜିନିଷ ତିଆରି କରୁ। ଆଖୁ ଗଛର ରସରୁ ଗୁଡ଼, ଚିନି, ମିଶ୍ରି ପ୍ରସ୍ତୁତ କରାଯାଏ। ସାଜସଜ୍ଜା ପାଇଁ ଆମେ କେତେକ ଉଦ୍ଭିଦର ପତ୍ର ବା ଫୁଲ ବ୍ୟବହାର କରୁ। ଫୁଲ ତୋଡ଼ା କରି ଆମେ ଉପହାର ମଧ୍ୟ ଦେଇଥାଉ। କେତେକ କଣ୍ଟାଯୁକ୍ତ ଉଦ୍ଭିଦକୁ ଆମେ ବାଡ଼ରେ ବ୍ୟବହାର କରୁ, କାରଣ କଣ୍ଟାଯୁକ୍ତ ଉଦ୍ଭିଦର ବ୍ୟବହାର ଦ୍ୱାରା ଗାଈ ଗୋରୁ ଅନ୍ୟ ପଶୁମାନେ ପ୍ରବେଶ କରି ପାରିନଥାନ୍ତି। ତେଣୁ କଣ୍ଟାଯୁକ୍ତ ଉଦ୍ଭିଦ ଆମର ବହୁତ ଉପକାରରେ ଆସିଥାଏ। ସେହିପରି ବବୁଲ ଗଛର ରସରୁ ଅଠା ତିଆରି କରାଯାଏ। ଚା ଉଦ୍ଭିଦର ପତ୍ରରୁ ଚା ହୋଇଥାଏ। ସେହିପରି କଫି ଉଦ୍ଭିଦର ମଞ୍ଜିରୁ କଫି ତିଆରି ହୋଇଥାଏ। ଚା ଓ କଫିରୁ ଉଷ୍ଣ ପାନୀୟ ପ୍ରସ୍ତୁତ ହୋଇଥାଏ। ଉଦ୍ଭିଦମାନେ ଆମ ପାଇଁ ଏତେ ଦରକାରୀ ଯେ ସେମାନଙ୍କ ବ୍ୟତୀତ ଆମେ ବଞ୍ଚିପାରିବା ନାହିଁ। ଆମେ ଏବେ ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ ବିଷୟରେ ଜାଣିଲେ, ଉଦ୍ଭିଦ ଆମର କି କାମରେ ଲାଗେ ସେ ବିଷୟରେ ମଧ୍ୟ ଜାଣିଲେ। ବର୍ତ୍ତମାନ ଅଭ୍ୟାସଟି କରିବା। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ, ଉଦ୍ଭିଦର ଡ୍ୟାସ୍ରେ ଚେର ଥାଏ, ମୂଳରେ। ଉଦ୍ଭିଦର ଡ୍ୟାସ୍ ଏହାର ରୋଷେଇ ଘର ଅଟେ, ପତ୍ର। ଫଳ ଭିତରେ ଥିବା ଡ୍ୟାସ୍ ରୁ ନୂଆ ଗଛ ହୁଏ, ମଞ୍ଜି। ବାୟୁର ଡ୍ୟାସ୍ ବାଷ୍ପକୁ ଆମେ ଶ୍ୱାସକ୍ରିୟା ଗ୍ରହଣ କରୁ, ଅମ୍ଳଜାନ। ବାଉଁଶର ଡ୍ୟାସ୍ରୁ କାଗଜ ତିଆରି ହୁଏ, ମଣ୍ଡରୁ। ରବର ଗଛର ଡ୍ୟାସ୍ରୁ ଦାଗଲିଭା ରବର ତିଆରି ହୁଏ, କ୍ଷୀର। ବବୁଲ ଗଛ ରସରୁ ଡ୍ୟାସ୍ ତିଆରି ହୁଏ, ଅଠା। 2 ନମ୍ବର, ପ୍ରଥମ ପଦ ଯୋଡ଼ିକୁ ଦେଖି ଦ୍ୱିତୀୟ ପଦ ଯୋଡ଼ି ପାଇଁ ଶୂନ୍ୟ ସ୍ଥାନ ପୂରଣ କର। କ, ଚା ଉଦ୍ଭିଦ ପତ୍ର, କଫି ଉଦ୍ଭିଦ ମଞ୍ଜି। ଖ, ସାଜସଜ୍ଜା ଫନ୍, ଚିନି ଆଖୁ, ଚେର ଜଳ ଶୋଷଣ, କାଣ୍ଡ ପରିବହନ। 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ, କେଉଁ ସବୁ ଉଦ୍ଭିଦକୁ ବାଡ଼ରେ ବ୍ୟବହାର କରାଯାଏ? କଣ୍ଟାଯୁକ୍ତ ଉଦ୍ଭିଦକୁ ବାଡ଼ରେ ବ୍ୟବହାର କରାଯାଏ। ଉଦାହରଣ କାକ୍ଟସ୍, ସପ୍ତଫେଣୀ, ସିଜୁ। ଖ, ଦଉଡ଼ି, ବସ୍ତା, ଗାଲିଚା ଆଦି କିପରି ତିଆରି ହୁଏ? ଉତ୍ତର, ନଳିତା ଓ ବାରମାସୀ ଉଦ୍ଭିଦରୁ ଦଉଡ଼ି, ବସ୍ତା, ଗାଲିଚା ଆଦି ତିଆରି ହୁଏ। ଗ, ଶ୍ୱାସକ୍ରିୟା ପାଇଁ ଆମେ ଉଦ୍ଭିଦ ଉପରେ କିପରି ନିର୍ଭର କରୁ? ଉତ୍ତର, ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରୁ ଓ ଅଙ୍ଗାରକାମ୍ଳ ପରିତ୍ୟାଗ କରୁ। ଉଦ୍ଭିଦ ବାୟୁମଣ୍ଡଳରୁ ଏହି ଅଙ୍ଗାରକାମ୍ଳକୁ ଖାଦ୍ୟ ପ୍ରସ୍ତୁତି ସମୟରେ ଗ୍ରହଣ କରି ଆମ ପାଇଁ ଆବଶ୍ୟକୀୟ ଅମ୍ଳଜାନ ଦେଇଥାଏ। 4 ନମ୍ବର, ଉଦ୍ଭିଦ ବିନା ଆମେ ବଞ୍ଚିପାରିବା ନାହିଁ କାହିଁକି? ଉତ୍ତର, ଜୀବ ପାଇଁ ଶ୍ୱାସକ୍ରିୟା ନିତ୍ୟାନ୍ତ ଜରୁରୀ। ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଜରୁରୀ। ଉଦ୍ଭିଦ ଏକମାତ୍ର ଉତ୍ସ ଯିଏକି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ପ୍ରଦାନ କରିଥାଏ। ଉଦ୍ଭିଦ ଆମକୁ ଖାଦ୍ୟ, ପୋଷାକ, ସୁବାସିତ ଅତର, କାଗଜ, ପେନସିଲ୍, ରବର, ପେଣ୍ଡୁ, ଖେଳଣା, ସାଇକେଲ, ଚା ଓ କଫି ଏହିପରି ଭାବରେ ଗୃହ ଉପକରଣ ଯୋଗାଇଥାଏ। ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଏହିଭଳି ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅନୁପମା କ୍ଲାସେସ୍କୁ ସବସ୍କ୍ରାଇବ୍ କରନ୍ତୁ।